ସମସ୍ତଙ୍କୁ ପ୍ରାୟ ଥଣ୍ଡା ହୋଇଥାଏ। ଥଣ୍ଡା ହେବା ଫଳରେ କାଶ କଫ ହୁଏ, ତଣ୍ଟି କୁଣ୍ଡେଇ ହୋଇ ସଲସଲ ହୋଇ କାଶ ବହୁତ ଦିନ ଲାଗି ରହେ। ଏହା ଫଳରେ ଶୁଖିଲା କାଶ ହୁଏ। ଏହି ଶୁଖିଲା କାଶ ହେବା ଫଳରେ କଫ ବାହାରକୁ ବାହାରି ନଥାଏ। କଫ ନ ବାହାରିଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥାଉ। କାଶକୁ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପଚାର ଅବଲମ୍ବନ କରିବା ଚାଲନ୍ତୁ ଜାଣିବା। ପ୍ରଥମେ ଆମେ ତଣ୍ଟିରେ କଞ୍ଚା ସୋରିଷ ତେଲ ଲଗାଇ ତାକୁ ସେକ ଦେବା, ନହେଲେ କାଢ଼ା ପ୍ରସ୍ତୁତ କରିବା। କିପରି କାଢ଼ା ପ୍ରସ୍ତୁତ କରିବା ଚାଲନ୍ତୁ ଜାଣିବା ଏହାର ଆବଶ୍ୟକ ସାମଗ୍ରୀ ବିଷୟରେ। ପ୍ରଥମେ ଆମେ ଅଳ୍ପ ପାଣି ନେବା, ସେଥିରେ କିଛି ଲୁଣ ପକାଇବା, ତେଜପତ୍ର ପକାଇବା, ଅଦା ଗୋଲମରିଚ ଛେଚିକି ତାକୁ ପକାଇବା, ମିଶ୍ରି ଜିରା ଲବଙ୍ଗ ମେଥି ପିପଳି ଏସବୁ ମିଶାଇ ପକାଇବା। ଏହା ପକାଇ ସାରିଲା ପରେ ଏହି ପାଣିକି ଫୁଟାଇବା। ଏହି ପାଣି ଫୁଟିଗଲା ପରେ ଆମେ ତାକୁ ତଳକୁ ଓହ୍ଲାଇ ଆଣିବା। ତାପରେ ଅଳ୍ପ ଉଷୁମ ଥିବ ତାକୁ କପ୍ରେ ବା ଗ୍ଲାସ୍ରେ ପିଇବା। ଆହୁରି ମଧ୍ୟ ଆଉ ଗୋଟିଏ କଥା ହେଲା, ସକାଳୁ ଆମେ ସୂର୍ଯ୍ୟକିରଣରେ 15-20 ମିନିଟ୍ ବସିବା। ଯଦି କାଶ ହେଉଥିବ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ପାଟି ଆଁ କରି ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରିବା। କାନ ମଧ୍ୟ ସୂର୍ଯ୍ୟଙ୍କ ଆଡ଼କୁ ଢଳେଇ ଏପଟ ସେପଟ କରି ସୂର୍ଯ୍ୟଙ୍କ କିରଣରେ କାନକୁ ଏପଟ ସେପଟ କରି ଗ୍ରହଣ କଲେ କାନ ବିନ୍ଧା ଓ ଥଣ୍ଡାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଥାଏ। ସୂର୍ଯ୍ୟଙ୍କ କିରଣ ଥଣ୍ଡା ରୋଗର ପ୍ରତିଷେଧକ ଅଟନ୍ତି। ସୂର୍ଯ୍ୟ ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ଶକ୍ତି। ଏହାକୁ ଅବଲମ୍ବନ କଲେ ଆମର ଥଣ୍ଡା ରୋଗରୁ ମୁକ୍ତି ପାଇପାରିବା।